ସମ୍ପ୍ରଦାୟର ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଅଗ୍ରପୂଜ୍ୟ ଦେବତା ହେଲେ ଶ୍ରୀଗଣେଶ। ପ୍ରତ୍ୟେକ ଶୁଭକାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କରାଯାଏ। ବିବାହ ହେଉ କି କୌଣସି ରୀତିନୀତି ହେଉ, ଭଗବାନ ଗଣେଶ ହେଉଛନ୍ତି ଦେବତାମାନଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ। ପ୍ରତ୍ୟେକ ଶୁଭକାର୍ଯ୍ୟ ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜା କଲେ ସମସ୍ତ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ସବୁ ବାଧାକୁ ସେ ବିନାଶ କରନ୍ତି ବୋଲି ତାଙ୍କୁ ବିଘ୍ନ ବିନାଶକ ବୋଲି ମଧ୍ୟ କୁହାଯାଏ। ଆମ ଦେଶରେ ଏମିତି କିଛି ଗଣେଶଙ୍କ ମନ୍ଦିର ରହିଛି ଯାହା ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଛି। ତେବେ ଆସନ୍ତୁ ଜାଣିବା ସେହି ମନ୍ଦିର ସମ୍ପର୍କରେ। ଉଚ୍ଚିପିଲାର ଗଣେଶ ମନ୍ଦିର ତାମିଲନାଡ଼ୁ ତିରୁଚିରାପଲ୍ଲୀରେ ରହିଛି ବହୁ ପୁରାତନ ଉଚ୍ଚିପିଲାର ଗଣେଶ ମନ୍ଦିର। 272 ଫୁଟ ଉଚ୍ଚ ଏକ ପଥର ଉପରେ ଏହି ମନ୍ଦିରଟି ପ୍ରତିଷ୍ଠିତ। ମହାରାଷ୍ଟ୍ରର ମୁମ୍ବାଇରେ ରହିଛି ବିଶ୍ୱପ୍ରସିଦ୍ଧ ସିଦ୍ଧିବିନାୟକ ଗଣେଶ ମନ୍ଦିର। 1801 ମସିହାରେ ଲକ୍ଷ୍ମଣ ୟୁଠୁ ଓ ଦିୟୁବାଇ ପାଟିଲ ଏହି ଐତିହାସିକ ମନ୍ଦିରର ନିର୍ମାଣ କରିଥିଲେ। ତ୍ରିନେତ୍ର ଗଣେଶ ମନ୍ଦିର ରାଜସ୍ଥାନର ସାୱାଇ ମାଧୋପୁର ଜିଲ୍ଲାରେ ଥିବା ଐତିହାସିକ ରଣଥମ୍ବର ଦୁର୍ଗରେ ରହିଛି ଶ୍ରୀ ଗଣେଶଙ୍କର ତ୍ରିନେତ୍ର ଗଣେଶ ମନ୍ଦିର। ଭାରତର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ପରିଦର୍ଶକ ଏଠାକୁ ପ୍ରଭୁ ତ୍ରିନେତ୍ର ଗଣେଶଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ବିଶ୍ୱାସ ଅଛି ସ୍ୱଚ୍ଛ ମନରେ ଏଠାରେ ଯିଏ ଯାହା ମାଗେ ତାହା ଭଗବାନ ତ୍ରିନେତ୍ର ଗଣେଶ ପୂରଣ କରିଥାନ୍ତି। କାନିପକମ୍ ବିନାୟକ ମନ୍ଦିର ବିଘ୍ନ ବିନାଶକଙ୍କ ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଚିତ୍ତୋରରେ ଅବସ୍ଥିତ। ଭକ୍ତଙ୍କ ସର୍ବଦୁଃଖ ନାଶ କରୁଥିବା ଏହି ବିଶାଳ ମନ୍ଦିର ନଦୀ ମଧ୍ୟଭାଗରେ ପ୍ରସ୍ତୁତ ହୋଇଛି। ଦଗୁଡ଼ସେଠ୍ ହଲୱାଇ ଗଣେଶ ମନ୍ଦିର ମହାରାଷ୍ଟ୍ରର ଅନ୍ୟ ଏକ ସହର ହେଉଛି ପୁନେ। ଏଠାରେ ଥିବା ଶ୍ରୀମନ୍ତ ଦଗୁଡ଼ସେଠ୍ ହଲୱାଇ ଗଣେଶ ମନ୍ଦିର ଭାରତର ଦ୍ୱିତୀୟ ପ୍ରସିଦ୍ଧ ମନ୍ଦିର ଭାବେ ପରିଚିତ। ଏହାର ଆଭ୍ୟନ୍ତରୀଣ ଡିଜାଇନ୍ ଓ ଆକର୍ଷଣୀୟ କାରୁକାର୍ଯ୍ୟ ପାଇଁ ଏହା ବେଶ୍ ପରିଚିତ। ବ୍ୟୁରୋ ରିପୋର୍ଟ, ଅଗଷ୍ଟ ରିପୋର୍ଟ।